କୁମ୍ଭୀରର ନାଁ ଶୁଣିଲେ କି ପାଖରୁ ଦେଖିଲେ ସାଧାରଣତଃ ଲୋକଙ୍କ ମନରେ ଛନକା ପଶିଥାଏ। କିନ୍ତୁ ଆପଣ ଦେଖୁଥିବା ଏହି କୁମ୍ଭୀରର ମୃତ୍ୟୁ ପରେ ତାକୁ ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ। ଏ ଦୃଶ୍ୟ ହେଉଛି ବିଶାଖାପାଟଣାର। ସ୍ଥାନୀୟ ମନ୍ଦିରର ହ୍ରଦରେ ରହୁଥିଲା ଏହି କୁମ୍ଭୀର। 75 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 75 ବର୍ଷ ବୟସ ପର୍ଯ୍ୟନ୍ତ ସେ କାହାକୁ ମାରିନଥିଲା କି କାହାର ମାଂସ ବି ଖାଇନଥିଲା। ସବୁଠୁ ବଡ଼ କଥା ହେଲା, ହ୍ରଦରେ ରହୁଥିବା ମାଛମାନଙ୍କୁ ମଧ୍ୟ ସେ ଖାଉନଥିବା ସ୍ଥାନୀୟ ଲୋକମାନେ କୁହନ୍ତି, ଯାହାକୁ ନେଇ ଏହି କୁମ୍ଭୀରକୁ ଶାକାହାରୀ କୁମ୍ଭୀର ବୋଲି କୁହାଯାଏ। ମନ୍ଦିରକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଏହି ଶାକାହାରୀ କୁମ୍ଭୀର। ମାତ୍ର ତା'ର ମୃତ୍ୟୁ ପରେ ତାକୁ ଏଭଳି ଭାବେ ଶେଷ ଦର୍ଶନ କରି ସମ୍ମାନର ସହିତ ତା'ର ମୃତଦେହକୁ ଲୋକେ ପୋତି ଦେଇଛନ୍ତି। ମନ୍ଦିରର ପୂଜାରୀ ଓ ଭକ୍ତ ଯେଉଁ ପ୍ରସାଦ ଦେଉଥିଲେ ସେହି ପ୍ରସାଦ ଖାଇ ସେ ବଞ୍ଚୁଥିଲା, ଆଉ ସମୟ ସମୟରେ କୂଳକୁ ଆସି ଠାକୁରଙ୍କ ଦର୍ଶନ ବି କରୁଥିଲା। ତେବେ ଏହି କୁମ୍ଭୀରଟିର ନାଁ ଥିଲା ବାବିଆ। ତେବେ ବାବିଆର ମୃତ୍ୟୁ ଖବର ପ୍ରଚାର ପରେ ହଜାର ହଜାର ଲୋକେ ତା'ର ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ।